Hi friends, Jay Jagannath. Welcome back to my mini vlog. ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ରଥଯାତ୍ରା। ମୁଁ ଏଠି ସକାଳୁ ଉଠିଲା ବେଳକୁ ଦେଖିଲି, ବହୁତ ଜୋରେ ବର୍ଷା ହେଉଛି। ଆଜି କେତେ ଜୋରେ ଏତେ ବର୍ଷା ହେଉଥିଲା ଯେ ବାହାରକୁ ବି ଯାଇ ହେଉନଥିଲା। ଆଉ ଏପଟେ ଏଠି ସୋନାଲି ଶୋଇଥିଲା। ତାକୁ ଉଠେଇଲେ ମୁଁ ଯାଇନା ବେଡ଼୍ ଭାଙ୍ଗି ବୋଲି ତାକୁ ଏଠି ଉଠଉଥିଲି। ଦେନ୍ ସେ ଉଠିଲା ପରେ ଏଠି ମୁଁ ବେଡ଼୍ ଭାଙ୍ଗି ଗୋଟେ ଜିନିଷ ଦେଖ, ଏପଟେ ଆମ ଘର ପୁରା ପାଣିରେ ବୁଡ଼ୁଛି। କାଲି ରାତି ଯାକ ବର୍ଷା ହେଇଛି, ଆମ ଦୁଆର ପୁରା ପାଣି। ତାପରେ ମୁଁ ଏଠି ଫ୍ରେଶ୍ ହେଇକି ଆସିଥିଲି ବାହାରି। ଏବେ ଚାଲି ସ୍କିନ୍ କେୟାର ବି କରିନେଇଥିଲି। ଧୂପ ଦେଇଦେଲି ଠାକୁରଙ୍କ ପାଖରେ। ତାପରେ ମୁଁ ପିଇ ନେଇଥିଲି ଭୁସି ମିଶ୍ରି ପାଣି। ଆଉ ଏଠି ମୋ ମମି ଚୁଲିରେ ଆଉ ଭାତ ଏଇଟା ବାପ ବସେଇଥିଲା। ଝିଅ ଯାକ ଶୋଇକି ମୁଁ ଏଇଟା ଖଜରା ଖାଉଥିଲି। ସୁନାନି ମୋତେ ଦେଖ କେମିତି ଅନଉଛି, ତାକୁ ଖଜରା ଦଉନଥିଲି ବୋଲି। ଆଉ ଏପଟେ ଆମ ଭାଇ ମୋ ମମି ଭାତ ବାଢ଼ିଥିଲା। ଏଠି ମମି ଆଉ ମୁଁ ଭାତ ଖାଉଥିଲୁ। ଦେନ୍ ଖାଇସାରିକି ମୁଁ ଶୋଇ ପଡ଼ିଥିଲି। ଶୋଇକି ଉଠିଲା ପରେ ମୁଁ ଟିକେ ଏଠି ଆସିଥିଲି ଛାତକୁ ବୁଲିବା ପାଇଁ। ଏଇତଳେ ମେଘ ଛାଡ଼ି ଯାଇଥିଲା ତ ଚାଲିଥିଲା ପକୁଡ଼ି ବନେଇବା ପାଇଁ। ରଥଯାତ୍ରା ତ କିଛି ତ ବନେଇବା ନା ତ, ଆଡ଼େ ମୋ ମମି ପକୁଡ଼ି ବନେଇଛି ଆଉ ପାମ୍ପଡ଼ ବି ଛାଣା ହେବ। ସେ ବନେଇବା ଭିତରେ ମୁଁ ଆସିଲି ଭାରି ଠାକୁରଙ୍କ ପାଖକୁ ଧୂପ ଦେବା ପାଇଁ। ଦେନ୍ ଏଠି ଠାକୁରଙ୍କ ପାଖକୁ ଦେନ୍ ଧୂପ ଧୂପ ଦେଇ ଦେଇଦେଲି। ସାରିକି ଏଠି ରେଡ଼ି ହେଇଥିଲା ମୋ ପକୁଡ଼ି ଆଉ ପାମ୍ପଡ଼। ଦେନ୍ ଦେନ୍ ଆସିକି ମୁଁ ଖାଇସାରିକି ଆମେ ଖାଇଦେଲି। ସବୁ ଶୋଇଥିଲୁ। ଏଠି ମୁଁ କହୁଥିଲି କି ମୋ ବାବାକୁ ବହୁତ ଜୋରେ ଶୀତ ହେଉଛି। ସେ ମୋତେ କହୁଥିଲେ, ଫ୍ୟାନ୍ଟା ବନ୍ଦ କର। ବାକି ମୁଁ ବନ୍ଦ କରିନଥିଲି। ଆଉ ଏପଟେ ଦେଖ, ଆମ ଝିଅ ଆଜି ବହୁତ ଦିନ ପରେ ପାଠ ପଢ଼ୁଥିଲା, ଯାହାକି ଆମେ ଦେଖିକି ସବୁ ଆଶ୍ଚର୍ଯ୍ୟ ହେଉଛୁ। ଆଜି ଭାବୁଥିଲୁ କ'ଣ ହଉ, ଆଜି ହେଇଛି ପାଇଁ ତାର। ଏତିକି ରହୁଛି। ବାଏ, ଦେଖା ଆଉ ଗୋଟେ ବ୍ଲଗ୍ରେ।